ଆରେ ଦେଖିଲୁ ଦେଖିଲୁ ଟୋକିଟା ପୁରା ନାଙ୍ଘା ହେଇନି। ଆରେ ହଁ ତ, ଇଏ ତ ପୁରା ଆର ସାହିର ଈଶ୍ୱର ବେହେରା ଝିଅ ଭଳି ଲାଗୁଛି। ଆରେ ହଁ ହଁ ସତ କଥା, ମୁଁ ବି ସେ କଥା ଭାବୁଥିଲି ଯେ ତତେ କହିପାରୁନଥିଲି ଆଉ। ହଁ ହଉ, ସେଇ କଥା ଛାଡେ। ଆଉ ତୋ ମାଣ୍ଡୁ କଥା କଣ କହିଲୁ? ଆରେ ଭାଇ, ମୋ ମାଣ୍ଡୁ ତ ପୁରା ମାର୍କେଟରେ ଶହେ ଶହେରେ ଘାଣ୍ଟି ଦଉଛି ଆଉ। ଏଇ ତୋ ମାଣ୍ଡୁ ଶହେ ଶହେରେ ଖେଳ କରୁଛି? ଆରେ ମୋ ମାଣ୍ଡୁ ଗଲେ ହଜାରେ ହଜାରେ ନୋଟ ଉଡୁଛି ରେ। କାହିଁ ସେ କଣ ମେଲୋଡି କରିବାକୁ ଯାଇଥିଲେ କି? ଦେଖ ଭାଇ, ଯାହା କହୁଛୁ କହ ସିନା, କିନ୍ତୁ ମୋ ମାଣ୍ଡୁ ବିଷୟରେ କିଛି କହନି, କାହିଁକି ନା ମୋ ମାଣ୍ଡୁକୁ ମୁଁ କୋହଳ କମଳ ସୁନୀଳ ସାଗର ଭଳି ରଖିଛି। ତୁ କଣ ତାକୁ ସମୁଦ୍ରରୁ ଛାଣିକି ଆଣିଛୁ ନା କଣ? ଆରେ ତୁ ଜାଣିନୁ, ମୁଁ ତା ପାଇଁ ବୋଲି କେତେ ବିଲ ଚଷି ଦେଇଛି। ଶସି ଦେଇଛୁ ମାନେ, ତା ବାପା କଣ ତତେ ମୂଲିଆ କରିଦେଇଥିଲେ କି? ଆରେ ତୁ ଜାଣିନୁ, ମୁଁ ତା ପାଇଁ ବୋଲି କେତେ ଲଙ୍ଗଳ ଠିଆ କରିଦେଇଛି। ହଁ ତୁ ସବୁ ତାଡି ପକେଇଛୁ ଆଉ। ହଁ ହଉରେ, ସେ ବାଳ କଥା ଛାଡ। ତୁ ଯୋଉ ତା ବିଷୟରେ ଏତେ ସବୁ କଥା କହୁଛୁ, ସେ କିଏ କହିଲୁ? କହିବି ସେ କିଏ? ଆରେ କହୁନୁ, ମୁଁ ତ ସେଇଟା ଜାଣିବାକୁ ଚାହୁଁଛି। କହିବି ତ? ହଁ କହୁନୁ, ମୁଁ କଣ ଡରୁଛି ନା କଣ? ତୋ ମାଣ୍ଡୁ ଆଉ କିଏ ନୁହେଁ ବେ, ତୋ ମାଣ୍ଡୁ ହଉଛି ମୋରି ମାଣ୍ଡୁ, ବୁଝିଲୁ। ନମସ୍କାର ଦର୍ଶକ ବନ୍ଧୁ, ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନଟିକୁ ଦବାଇ ଦିଅନ୍ତୁ।